नमस्कार बंधुगण आपण मानक सब यूट्यूबर भाई मानक गोपीनाथ देव ब्लॉग्स को स्वागत। आमे वर्तमान आसी अच्छु से भूत कोठी की जो भूत कोठी रे किछि पिला आसी बर्थडे पालिबा ना रे फेक वीडियो करके जाइतिले जे कोठी रे भूत रहउछंती बोली। वर्तमान से कोठी टी बालीहरचंडी कॉलेज रोड रे अवस्थित रही अछि। आमे वर्तमान से भूत कोठी की जिबा आस समझ ये हूँ से भूत कोठी जो भूत कोठी भूत रोचंती बोली कहउछंती। आमे वर्तमान तार पर्दाफाश करवा जे एठी भूत रहूना। देखंतु ये सही भूत कोठी जहाँ को कहा जाए साहा बंगला। अरे प्रकृत ना साहा बंगला। वर्तमान ये एबे का टाइम रो वीडियो आमे पुणी राति रे फेरिबा एठी प्रकृत रे भूत रहूची ना नहीं भूत रहूनी। तो कहउतले को गोडो देखुतला तापर के देखबो गोडो देखि गोडो देखिया ना एई जगह ना एई घरे से ओदन बर्थडे पालुଥିଲେ जन्मदिन पालुଥିଲେ एई घरे। अरे गोडो देखुतला तो ऊपर गोडो गोडो देखुतला आमे अन्ना गोडो देखि तापर ये बहुत दिनों बिल्डिंग है। अरे इथे पिला माने आसी रोषेई बास करिकरी भी खाइके जाइछंती ना। पुणी एई बिल्डिंग की राति रे फेरिबा देखिबा एठी को भूत रहउची। पाखरे में बालीहरचंडी मंदिर मालियरचंडी मंदिर मां का मंदिर देख मांकर मंदिर देखा जाउची बालीहरचंडी मां का मंदिर। एठी को भूत आसीबो आज्ञा आमे तो एठी चाली के आलासु सिटी रे गोड़ कोन होई जाउची को भूत आज्ञा चाली के ऊपर को आसीबो टिके आपण माने कहिबे भूतर गोड़ नाही गोड़ हलौतला ता गोड़ कोन होबनी आपण सेटा न्याय निशाब करिवे। आमे एठी के रहउचु पुनर्बार फेरिबु राति 12टा। हेलो संग माने आमे पुणी आसी जाइछु से भूत कोठी लोकेशन को जोठी किछि पिला देखिकरी जाइतिले एठी भूत अछि बोली। चलंतु देखिबा वर्तमान सेठी हम सहित कोन घटुची एटा सत ना मिथ्या। समय केते कहितु पछरे टिके दिन देखि देखि आसे सब गोटे वीडियो टी देखि दिया सत किंतु भूत भलिया भूत कोठी भलिया हेई जे समझी गाड़ी ऊपर भी आस्ते कायदे चलो जगु टिके गूगल टाइम टा हमर देखि दिलु देखंतु ये सही भूत कोठी पूरा लाइट टानियो लोकेशन ऊपर को बा चल से भीतर को जीवा देखिबा हम सहित कोन घटुची सेठी किछि समय आमे रहिबा। चलो दिन वाला सब देखिए आसना वाला आस ए भीतर लाइट बगा पीछे नहीं है बाहर किछि नेला बाहर ये बाहर के देखिए अभी दे दे पार्टी करो एटा टूरिस्ट प्लेस एरिया है जो लोक माने आसी के बुल की जाउ।
ସାଉଣ୍ଡଟା ଆରେ ଡରିବାରେ କିଛି ନାହିଁ, ସିଏ ବିଲୁଆ। ଆସ ବିରି ଆସ। ଲାଇଟ୍ ପୁଅ, ଲାଇଟ୍ ପୁଅ, ସବୁ ଆଉ ଗୋଟେ ଲାଇଟ୍ ପୁଅ। ଏଇ ଘରେ ବୋଧେ ସେ ପିଲାମାନେ ବାର୍ଥଡେ ପାଳିଥିଲେ। ହଁ, ଏଇ ଘରେ ସେମାନେ ବାର୍ଥଡେ ସେଦିନ ପାଳିଥିଲେ। ଏଇଠି ତାଙ୍କ ସହିତ ଘଟିଛି ବୋଲି ଦେଖେଇଛନ୍ତି। ବର୍ତ୍ତମାନ ଗୁଗୁଲର ଟାଇମ୍ କେତେ ଦେଖିଲ? ଗୁଗଲ ଟାଇମ୍ ଇଏ କର। ହଁ ହଁ, ଗୋଟେ ହେଇଟି ଗୋଟେ 22 ମୋବାଇଲ ଟାଇମ୍ ସେପଟେ ଦେଖେଇଦିଅ। 1:22 ସମାନ ଟାଇମ୍ 1:22 ହେଉଛି। ଆରେ ଗୋଡ଼ଟା କୋଉଠି ଗୋଡ଼ ଉପରେ ଏ ଭିଡ଼ିଓ ଟିକେ ଦେଖେଇ ଦିଅ। ଦେଖନ୍ତୁ, ବାହାରେ ବର୍ଷା ଆରମ୍ଭ ହୋଇଯାଇଛି। ଆମେ ଆଉ ତ ଉପରକୁ କିଛି ଯାଇପାରିବା ନାହିଁ, ଗଲେ ଓଦା ହେଇଯିବା। ତେଣୁକରି ଏ ଲୋକେସନ ଉପରେ ଆମେ କିଛି ସମୟ ବିତେଇବା, ଦେଖିବା ଆମ ସହିତ କ'ଣ ଘଟୁଛି ଏଠି। ଠିକ୍ ନା ଭୁଲ? ଏଠି ଭୂତ ଅଛି କି ଭୂତ ନାହିଁ? ଏଇଠି ବସିଲେ ସବୁ କିଛି ଜାଣିପାରିବା। ଚାଲୁନ ଭଲ ବସୁନ, ଏଇଠି ବସ। ଏଇ ଜାଗାରେ ବସିଲେ ନାଇଁ, ସେ ଭିତରକୁ ନେଲେ ଆସୁନ ଭାରି। ସେ ଭିତରେ ନା ସେ ଭିତରେ ଭଲ ନାହିଁ। ଅବସ୍ଥା ଖରାପ ଅଛି ଭିତରେ। ଏଇଠି ବସୁନ। ସେ ଛାଡ଼ିବା, ପ୍ରକୃତରେ ଜାଣିବା ଏଠି ଭୂତ ଅଛି କି ପ୍ରେତ ଅଛି କି କ'ଣ ଅଛି। ନହେଲେ ଫେକ୍ ଭିଡ଼ିଓ କରିକିରି ଯେଉଁ ପ୍ରହସନ ଚଲେଇଛନ୍ତି, ଏମାନଙ୍କ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ଏଗୁଡ଼ାକ କରିକି କିଛି ଲାଭ ନାହିଁ। ଏ ଖାଲି ପଇସା ଆଶାରେ ଭିଡ଼ିଓ କରୁଛନ୍ତି। ଏପଟେ କ୍ୟାମରା ବୁଲାଅ। ଗୋଡ଼ ହଲୁଛି ବୋଲି। ହଁ, ଆମେ ସେଇଠି ବସିଛୁ, ଦେଖିବା କେମିତି ଗୋଡ଼ ହଲୁଛି। ଆଉ କେଉଁ ଗୋଡ଼ ସେଇପଟେ ସେଇପଟୁ ଟିକେ ଡାନ୍ସଟା ମାରିଥାଉ। ଏଇଟା ଆମେ କେଉଁ ଭିଡ଼ିଓ ରୋଷ୍ଟ କରିବା ପାଇଁ କରୁନାହୁଁ। ଆମେ ଏଇଟା ରିଏଲ୍ ସତ ଘଟଣାଟା ଦେଖେଇବାକୁ ଚାହୁଁ। କିଛି ସମୟ ବସିଲେ ଜଣା ପଡ଼ିବ ନା। ବହୁତ ଅପେକ୍ଷା କର, ଘଣ୍ଟେ 2 ଘଣ୍ଟା ଅପେକ୍ଷା କର। ଘଣ୍ଟେ 2 ଘଣ୍ଟା ଅପେକ୍ଷା କର। ଟାଇମ୍ ବହୁତ ସମୟ ରାତ୍ରି ହେଇଥିବା ହେତୁ ବହୁତ ନିଦ ଲାଗିଲାଣି, ଆଖି ବି ପୋଡ଼ି ଯାଉଛି। ଏଇଠି ରେଷ୍ଟ ନିଅ। ଅପେକ୍ଷାରେ ଅଛୁ। ଏଇପଟକୁ ଡ୍ରସ୍ଟା ମାରୁନ ଦେଖିବା ପାଇଁ। ଏଇପଟକୁ ହାତରେ ଯଦି ଭୂତ ବାହାରି ପଡ଼ିଲା, ମୁଁ ବିଲ୍ଡିଂରୁ ଡେଇଁ ପଡ଼ିଛି ନା। କାହିଁକି ଦେଖ ବାହାରୁଛି କି ନାହିଁ? ହଁ, ନିଶ୍ଚିନ୍ତ ହବ ଯଦି ବାହାରିବ ନା। ଆଉ ସେ ଆସିକି ଆମେ ତା ସଡନ୍ ଆମ ପାଖରେ ଯଦି ବସି ପଡ଼ିବା, ଆମେ କରିବା କ'ଣ? ବସିବ ସେମିତି ତମେ ବସିବା କଥାବାର୍ତ୍ତା ହେବା ତା ସହିତ। ଗପ କରିବା, କ'ଣ ଦରକାର ତୋର କହ ନା। ଆମେ ବି ତ ଦେଖିବା। ଆମେ ବି ଦେଖିବା କେମିତିକା ଭୂତ। ଭୂତିଆ ମହଲ। ହଁ, ସେଇଠି କ୍ୟାମେରାଟା ସେଇ ଟାଇପ୍ର ରହିବ। ଗୋଟେ ଇଟାଟେ ଦବୁନି ଦିନ ସେ ଇଟା ଉପରେ ଥୋଇଛି। ହଁ, ଠିକ୍ ଅଛି, ଛାଡ଼ିଦିଅ ସେମିତି। କ୍ୟାମେରାଟା ଥାଉ, ଦେଖିବା କ'ଣ ହେଉଛି। ଜନ୍ଦା ବି ଚାଲିଛି ବଢ଼ିଆ। କ୍ୟାମେରାଟା କିଛି ସମୟ କରିକି ସେଇଠି ପୋଜ ମାରିକି ରଖୁନ। କାହିଁକି ପୋଜ ମାରିକି ରଖ। ଏଇ ବାଟ ବଡ଼ ଏ ଭାଇ ଆମର ଚାଲିଲେ ଆମେ ସେଥିରେ
ଦିଆହବ ଭଲ ଭଲ ଜାଗାକୁ ଦେଖିକି ଯିବା ଆମେ ଆଉ ଟ୍ରାକ୍ଟର ନେଇକି ଚାଲିକି ଯାଇହବନି ଡାଲା ହବନି ଇଞ୍ଜିନରେ ବସିକି ନା ହବନି ରୁହ ପାଟି କରୁନି ନିଦ ଜୋର ଲାଗୁଛି ଏଠି ସେମିତି କିଛି ଭୟ ଲାଗିଲାନି ଭୂତ ନାହିଁ ଫୁଟିଲା ଟିକେ ହଁ ସେଇଠି ଦେଖିବା ଟିକେ ସେଇଠି ଗୋଡ଼ ହଲୁଥିଲା ଏଇ 2025ରେ ଅନ୍ଧବିଶ୍ୱାସ ଅବିକା ରେଟ୍ ଚାଲିଛି ଲୋକ ତାକୁ ହିଁ ବିଶ୍ୱାସ ଅଧିକ କରୁଛନ୍ତି କିନ୍ତୁ ସେମାନଙ୍କ ଅନ୍ଧବିଶ୍ୱାସ ଦୂରେଇବା ପାଇଁ ଆମେ ଏଇଟା କରୁଛୁ କେତେ ଦୂର ଭଲ କେତେ ଦୂର ମନ୍ଦ ସେଇଟା ଆପଣଙ୍କୁ ହିଁ ବୁଝେଇବି ନା ଅଛି ରିଏଲ ଗୋଷ୍ଟ ଅଛନ୍ତି ହେଲେ ଏଠି ନାହିଁ ହଉ ଆମେ ଦେଖିବା ନା ଆମେ ଅପେକ୍ଷା କରୁଛେ ସେ ଜିନିଷ ଦେଖିବା ପାଇଁ ସେକେଣ୍ଡ ସିନ୍ରେ ଆମେ ରିଏଲ ଗୋଷ୍ଟ କେମିତି ଦେଖେଇବାକୁ ଏଇଟା କୁହା ହବ ତାପରେ ସେକେଣ୍ଡ ଭିଡ଼ିଓଟା ହବ କାଲି ପରଦିନ ଭିତରେ କରିବ ଯିଏ ଆସିବ ପୁରା ଗୋଟେ କାମ କର ଭିଡ଼ିଓ ଟିକେ ବନ୍ଦ କର ଆଉ ଟିକେ ପରେ ଷ୍ଟାର୍ଟ କରିବା ସେଇଠିକି ନା ଡବଲ କିଛି ବି କୋଡ଼ ନାହିଁ ଖାଡ଼ ନାହିଁ କିଛି ବି ନାହିଁ ବହୁତ ସମୟ ହେଇଗଲା ଚାରିଆଡ଼ିକି ଟିକେ ଆଉ ଟିକେ ଲାଇଟ୍ ପକେଇକି କ୍ୟାମେରା ଦେଖ କି ବର୍ତ୍ତମାନ ସେ ଘରେ ବି ଆମେ ବର୍ତ୍ତମାନ ପାଇଁ ବସିଛୁ ନା ଗୋଡ଼ ବାହାରିନି ହାତ ବାହାରିନି କିଛି ନାହିଁ ଏଠି କୌଣସି ଭୂତ ପ୍ରେତ ନାହାନ୍ତି ଅଛନ୍ତି ଭୂତ କିନ୍ତୁ ଏଠି କିଛି ନାହାନ୍ତି ଗୁଗଲ ଟାଇମରେ ଦେଖିଲେ କେତେଟା ଟାଇମ ହେଲାଣି ଧାରଣା ରୋଗ ନାହିଁ କି ରାଗ ନାହିଁ ଏଇ ଟାଇମ୍ ଠିକ୍ ଉପରୁ ବୁଲିକି ଆସିଲୁ ଲାଇଟ୍ ପକେଇକି ଯୋଉଠି ଗୋଡ଼ ବାହାରିଥିଲା ବର୍ତ୍ତମାନ ଆଜ୍ଞା ସେଇଠି ଅଛି ସମୟ ଦେଖନ୍ତୁ 2:07 ଦେଖନ୍ତୁ କରେଣ୍ଟ ଟାଇମ୍ ଇନ୍ ଭୁବନେଶ୍ୱର 2:08 AM ଦିଟା ଦେଖିଦିଅନ୍ତୁ ମୋବାଇଲରେ ବି ଟାଇମ୍ 2:08 ଲାଇଟ୍ଟା ଧର ଏଠି ଦିଅ ଶୁଣି ଶୋଇଲେ ଆଉ କ'ଣ ହବ ଯୋଉ ପାଟି କରୁନି ମୋ ସାଉଣ୍ଡ ହଉଛି ଶୁଣ ତମେ ଇଆଡ଼େ ଦେନା ମୋତେ କ୍ୟାମେରା ଆମେ ଇଆଡ଼େ ଦିଅ ଆଉ ମନ୍ଦିରକୁ ସେ ବାହାରିକି ଯେତେବେଳେ ଭ୍ରମଣ କରିବେ ତାଙ୍କର ଭୂତ ପ୍ରେତ ଏଇ ମୁହୂର୍ତ୍ତରେ ହିଁ ବାହାରିବେ ତାଙ୍କ ସାଙ୍ଗରେ ବୁଲିବେ ଭୂତ ପ୍ରେତଙ୍କୁ ଧରିକିରି ମା ବୁଲିବେ ନା ଆଉ ଚଣ୍ଡୀ ଚାମୁଣ୍ଡା ଧରିକିରି ବୁଲିବ ସେ ସମୁଦ୍ର କୂଳକୁ ବାହାରିବ ବାହାରିଲା ପରା ରଡ଼ିକିରି ବାହାରିଲା ପିସିକିରି ଅଛ ସବୁ ଆସ ଚଣ୍ଡୀ ଚାମୁଣ୍ଡା ଚାଲ ସବୁ ସେଇ ଟାଇମରେ ଭୋଗିବେ ଦେଖିବୁ କହୁଳା ହୁଳି ସେ ପୁରା ମୁହଁ ଉପରକୁ ଟେକିକିରି କୁକୁର ଯେତେବେଳେ ଜାଣିବେ ଭୋକିବେ ନନ୍ଦ ନାଇଁ ଭୂତ ଫୂତ କ'ଣ ଅଛନ୍ତି ଠାକୁରାଣୀ ବାହାରିଲେ ନନ୍ଦ ନାଇଁ ଭୂତ ଫୂତ କ'ଣ ଅଛନ୍ତି କ'ଣ ଭୂତ ଅଛନ୍ତି ହେଲେ ଏଠି କିଛି ନାହାନ୍ତି ଭୂତ ଅଛନ୍ତି ଆମେ ନେକ୍ସଟ ଏପିସୋଡରେ ଯିବା ରିଏଲ ଭୂତ ଯୋଉଠି ଅଛନ୍ତି ଆମେ ସେଠି ଦେଖିବା ପ୍ରକୃତ ଏଠି ହୁରୁରୁ ଅଛନ୍ତି ବୋଲି ସମୟ ତ ବହୁତ ବିଳମ୍ବ ହେଇଗଲାଣି ବିଳମ୍ବ ସମୟ ହେଲାଣି ଏବେ ଆମେ ଯିବୁ ଏଠୁ ଯିବାର ବ୍ୟବସ୍ଥା କରିବା ଚାଲ ବୁଲିକିରି ଯିବା ରାତି ବହୁତ ହେଲାଣି ଯିବା ଚାରିପଟେ ବୁଲିଯିବା ବେଳକୁ ଯିବା ଆର ବଡ଼ ଟ୍ରକଟା ମାର ବଡ଼ଟା ମାରନ ଆର ଏପଟଟା ନାଇଁ କିଛି ନାହିଁ ପାର୍ଟି କିଛି ନାହିଁ ଗାଁକୁ ଭୂତ ଲୋକ ଚଳାଚଳ ସବୁ ଜଣ ସମସ୍ତେ କରୁଛନ୍ତି ଏପଟେ କିଛି ନାହିଁ ଏଠି ଏପଟେ ଏଠି ଖାଲି
ଲୋକମାନେ ମଦ ଫଦ ପିଉଛନ୍ତି ଏଠି, ଘୋରା ପିଉଛନ୍ତି। ଚାଲ ଜାଗା କିନ୍ତୁ ବହୁତ ବହୁତ ଡେଞ୍ଜର କିନ୍ତୁ ଜାଗା। ଲାଇଟ୍ ତଳକୁ ତଳକୁ ସାଇଡ୍ ସାଇଡ୍ କିଛି ନାହିଁ, ରୋଗ ନାହିଁ କି ରାଗ ନାହିଁ। କିଛି କାରଣ ଫାଣ୍ଡ କିଛି ନାହିଁ। ଇଏ ହେଲେ ସାହା ବଙ୍ଗଳାର ସତ କାହାଣୀ। ଏଠି ଆମେ ଯେଉଁ ସମୟ ବିତେଇଲୁ, ଏଠି କୌଣସି ଭୂତ ନାହିଁ, କୌଣସି ପ୍ରେତ ନାହିଁ, କିଛି ବି ନାହାନ୍ତି। ତେଣୁକରି ଚାଲନ୍ତୁ, ଯାହା ଦେଖିଲେ ସତ୍ୟତା ନିଜେ ବିଶ୍ୱାସ କରିବେ, କିନ୍ତୁ ରିକ୍ସ ନେଇ ଏଠିକି କେହି ଆସିବେ ନାହିଁ ରାତିରେ।